ଇଏ ହେଉଛି ଗଣତନ୍ତ୍ର। ଏ ଗଣତନ୍ତ୍ରରେ ଆପଣ ଦେଖିବେ କିଏ କାହାକୁ ଅଟକେଇ ପାରିବେନି। ଯୋ କାଠରେ ନିଆଁ ଅଛି ସେ ପାଉଁଶ ହେବ, ଯୋ କାଠରେ ପୋକ ଲାଗିଛି ସିଏ ଧ୍ୱଂସ ହେବ। ଆଜି ବିଜୁ ଜନତା ଦଳ ମିଥ୍ୟା କଥା କହିକିରି ପ୍ରତାରଣା କରିକିରି କାନ୍ଦି ବୋବେଇ ନାକରୁ ସିଙ୍ଗାଣି କାଢ଼ିକିରି ଯେଉଁମାନଙ୍କୁ ମିଶାଉଛନ୍ତି ସେମାନେ ଅଳ୍ପ ଦିନ ରହନ୍ତି, ତାପରେ ବ୍ୟାକ୍ କରିଯାଆନ୍ତି କଂଗ୍ରେସ ଦଳକୁ। ତା କାରଣ ହେଲା ଲୋକଙ୍କୁ ଯେମିତି ଆମର ପୂର୍ବତନ କାଉନସିଲର ମୋ ନାନୀ କହିଲା ବାୟା କରିଦେଲେ, ଗୋଡ଼ ହାତ ଧରିକି ନାକରୁ ସିଙ୍ଗାଣି କାଢ଼ିକିରି କାନ୍ଦି ବୋବେଇ ବାୟା କରିଦେଲେ, କାନ୍ଦି ବୋବେଇ ଗୋଡ଼ ତଳେ ପଡ଼ି ବାୟା କରିଦେଲେ। ଜିତିଲା ପରେ ତାକୁ ଆଉ କାମ ଧନ୍ଦା ସେ ଏରିଆରେ ଆଉ କାମ ଧନ୍ଦା ଦେଲେନି। ଯେଉଁଠି କାମ ହେଉଛି, ଯେଉଁଠି ବିକାଶ ଘଟୁଛି, ସେଇ ତା ସାଙ୍ଗରେ ଲୋକ ଅଛନ୍ତି ନା। ଏବଂ ଆଜି ମୁଁ ଅତି ଆନନ୍ଦିତ, ଆମର ପୂର୍ବତନ କାଉନସିଲର ମୋ ଗରଡ଼ା ନାନୀ ସେ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ସେ ପୂର୍ବରୁ ବି କଂଗ୍ରେସରେ ଥିଲେ, ଆଜି ବି ତାଙ୍କ ହୃଦୟଟା କଂଗ୍ରେସରେ ଥିଲା, ଲୁଗାଟା ବିଜେଡ଼ି ଆଡ଼େ ଥିଲା। ସେ ତାଙ୍କ ଘରକୁ ଫେରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ବି ଧନ୍ୟବାଦ। ଆଜ୍ଞା, ପରିବାର ଭିତରେ ରାଜନୀତି ଭର୍ସେସ୍ ବ୍ରାଣ୍ଡିଂ, ତାରା ଇଏ ବ୍ରାଣ୍ଡିଂ କାର୍ଡ଼ ମହିଳା କାର୍ଡ଼ କାମ ଦେବ ବିଜୁ ଜନତା ଦଳ 24 ନିର୍ବାଚନରେ? ଦେଖନ୍ତୁ, ମହିଳା କାର୍ଡ଼ କେବେ କାମ ଦେବନି, କାହିଁକି ମହିଳାମାନଙ୍କ ଉପକାର କରିଥିଲେ ତ କାମ ଦେବେ। ମହିଳାମାନଙ୍କୁ ମିଛ ସତ କହିକିରି ତୁମେ ଗାଡ଼ିରେ ବୋହିକିରି ପଇସା ଦେବୁ ଲାଳସରେ ଆଣିକିରି ସଭା ସମିତି କରିଦେଲେ ହେବ SHG ଗ୍ରୁପ ମାଧ୍ୟମରେ? SHG ଗ୍ରୁପ କେତେକ SHG ଗ୍ରୁପ ତାଙ୍କର ଯେଉଁ ବୋହୁଛନ୍ତି ଋଣ କରିଦେବୁନି, ତୁମେ ଋଣ ନେଇଛ କାଟିଦେବୁ, ଏଇଟା ଧମକା ଚମକା କରିକିରି ଆସିବେ ବାର ବର୍ଷ। ଏ ବର୍ତ୍ତମାନ ଯେଉଁ ଖରା ହେଉଛି, ସେ ଖରାରେ ମାସିକା ପିଲା ଧରି ବି ଆସୁଛନ୍ତି, କାନ୍ଦି ପବେ ନ ଖାଇ ନ ପିଇ ନ ପିଇକିରି ପାଣି ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ, ପିଇଦେ ନାହିଁ, ଯାଉଛନ୍ତି ଯାଉଛନ୍ତି କାନ୍ଦିବେ, ବାଟା ଉଷୁରୁ ପକେଇ ପକେଇ ଯାଉଛନ୍ତି, ନାନାକେ ବୋଲି ନାନାକେ ବୋଲି କହୁଛନ୍ତି। ଆପଣ ଦେଖୁଛନ୍ତି ଭୋଟ ପ୍ରଚାରକୁ ଆସିଥିଲେ, ଏ ରାଲିକି ଆସିଥିଲେ, କାହାକେ ଦେବୁ ଭୋଟ ଦେବ ବୋଲି ନାନାକେ ଦେବୁ ଭୋଟ ବୋଲି କହୁଛନ୍ତି। ମୁଁ ଆଉ କ'ଣ କରିବି, ଲୋକ ଯଦି ମୋତେ ଭଲ ପାଇଲେ, ତୁମେ ମୋ ଉପରେ ଇର୍ଷା ହେଲେ କ'ଣ କରିବି ମୁଁ? ଲୋକ ମୋତେ ଭଲ ପାଇଲେ ହେଲେ, ଯେତେବେଳେ ଲୋକ ମୋତେ ଭଲ ପାଇଲେ ମୁଁ ତାଙ୍କର ବିରୁଦ୍ଧରେ ମୁଁ କେଉଁଠୁ କିଛି କହୁନି, ତାଙ୍କ ବିରୁଦ୍ଧରେ କହୁନି, ତାଙ୍କେ ମୋ ବିରୁଦ୍ଧରେ ମୋ ଚଷମା କେତେ ଦରମା, ମୋ ଚଷମା କେତେ ଟଙ୍କା, ସେ କଥା କହୁଛନ୍ତି। ଆମ ଲୋକ ବି ଶ୍ରଦ୍ଧା ହେଉଛନ୍ତି, ଯାହା ହେଉ ଆମର MLA ଏମିତିଟା ପିନ୍ଧିଲାନି, ହେ ଡାବୁ ଫାବୁ ଖାଇଲା ନାହିଁ, କିନ୍ତୁ ଭଲ ଭଲ ସେ କାମ କଲାନି। ସାର୍ 2024 ଲୋକମାନଙ୍କୁ ଭଲ ପାଇବା କଣ୍ଟିନ୍ୟୁ ହେବ? ସାର୍ ଭଲ ପାଇବାଟା ନିଶ୍ଚିତ ଭାବରେ କଣ୍ଟିନ୍ୟୁ ହେବ, ଭଲ ପାଇବୁ ତ କାହାକୁ ଅଟକେଇ ପାରିବେନି। ଗୋଟେ ପ୍ରେମ ଥାଏ, ଦୁଇ ପ୍ରକାର ପ୍ରେମ ଥାଏ, ଗୋଟେ ହେଉଛି ଉଛଲା ପ୍ରେମ, ଆଉ ଗୋଟେ ହେଉଛି ଭିତରିଆ ପ୍ରେମ, ନିବିଡ଼ ପ୍ରେମ। ଗୋଟେ ହେଉଛି ଉଛଲା ପ୍ରେମ, ନାନାକେ ଯେଉଁଠି ଗଲେ ବି ପିଲାମାନେ ଟୋକାମାନେ ମାଆ ମାନେ ନାନାକେ ବୋଲିକିରି ଡ୍ୟାନ୍ସ ଚାଲିଛି, ଖାତା ଚାଲିଛି, ଗୀତ ଚାଲିଛି, ଚାଲିଛ ଚାଲିବ। ଆଉ ଗୋଟେ ଯେଉଁଠି ଗଲେ ଛା ବୋଲି କହୁଛନ୍ତି, କାହା ବିରୁଦ୍ଧରେ କହୁଛନ୍ତି, କ'ଣ କହୁଛନ୍ତି ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି, ଏଇଠି କହିବା ଉଚିତ ନାହିଁ, ସମୟ ଆସିଲେ କୁହାଯିବ। କିଏ କେତେ କରପ୍ସନ୍ କହିଲେ ବିକାଶ ଘଟିନି, ବରିକୁମାର କହିଲେ ବିକାଶ ଘଟିନି, ଆରେ ବିକାଶ ଘଟିନି, ତୁମେ ଗୋଟେ ତର୍ଜମା ଦରକାର, 15 ବର୍ଷରେ କେତେ ବିକାଶ ହେଇଥିଲା, 10 ବର୍ଷରେ ଜୟପୁରବାସୀ କହିବେ, ବରିଗୁମାବାସୀ କହିବେ, ବଡ଼ ବଡ଼ ପାର୍କ କହିବ, ବଡ଼ ବଡ଼ ଏବେ ଯେଉଁ ଇଏ ଟୁରିଜମ୍ ପ୍ଲେସ୍ ମାନ ହେଇଛି ସେଇଟା କହିବ। ନିଶ୍ଚିତ ଭାବରେ ବିଜେପିର ପାଖାପାଖି 60-70 ଲୋକ ମିଶିଲେ, ମୁଖ୍ୟତଃ ହେଉଛି ତାଙ୍କର ସମିତି ସଭ୍ୟ, ପୁରୁଣା ସମିତି ସଭ୍ୟଠୁ ଆରମ୍ଭ କରିକିରି ଆପଣଙ୍କର ମଣ୍ଡଳ ସଭାପତିଠୁ ଆରମ୍ଭ କରି ଯିଏ ସାହୁ ଆମର ବିଜୟ ସାହୁ ବିଜୁ ସିଏ ମିଶିଲେ, ମାନେ ସେମାନେ ସଂଗଠିତ ଲୋକ, ପୁରୁଣା ଲୋକ, ସିଜନ୍ ପଲିଟିସିଆନ୍ ସେମାନେ ମିଶିଲେ। ଆମେ ଆଲତୁ ଫାଲତୁ ଲୋକ ତାଙ୍କ ଭଳିଆ ମିଶାଉନୁ। ଆମ ମୋ ନାନୀ ମିଶିଲା, ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ପୁରୁଣା କାଉନସିଲର୍,
ଗୋଟେ ସେ ଏରିଆରେ ତାଙ୍କ ନାମୀ ଦାମୀ ଲୋକ ମିଶିଲେ, ଗରିବ ହେଇପାରେ ସେ ସ୍ୱାଭିମାନ, ସେ ଗରିବ ମନା ନାହିଁ, ଗୋଟେ ମହିଳା ଗରିବ ମହିଳା ତା ପୁତୁରା ତା ନାତି ନାତୁଣି 200 ଲୋକ ତାଙ୍କର ଅଛନ୍ତି, ବୁଝିଲେ ଆମେ ଆମେ ମିଶେଇବୁ। ଆହୁରି ଅଛି ବଡ଼ ବଡ଼ ଷ୍ଟ୍ରୋକ୍ ଅଛି, ହେଭି ଷ୍ଟ୍ରୋକ୍ ବାଜୁ ବାଜୁ 6-4 ଖେଳ ଲଗାତାର ବାଜୁ ବାଉଣ୍ଡ୍ରି ପାର 6-4 ହେଲେ ବୋଲ୍ଡ କ'ଣ ଦରକାର, 6-4 ମାରି ତ ଜିତିଯିବ ଆଉ ବୋଲ୍ଡ କ'ଣ କରିବ, ବୋଲ୍ଡ କରିଦେବି ସେ ସମୟ ଆସିଲେ ବୋଲ୍ଡ ହବ ନା, ଗୋଟେ ମାଟ ଥାଏ ଆଉ।